ଭତ୍ତା ଥିଲା କେତେ, ଏ ସରକାର କଲା କେତେ? 300 ଥିଲା, 500 ହେଲା। ଯେଉଁମାନେ 500 ପାଉଥିଲେ ସେମାନେ 700 ପାଇଲେ। ତାପରେ ଯେଉଁମାନେ 700 ପାଉଥିଲେ ସେମାନେ 1200 ପାଇଲେ। ଏଇ 1200 ବଢ଼ିବା ପାଇଁ କ'ଣ 25 ବର୍ଷ ଲାଗିଯାଇଥିଲା? ଆଉ ଉପରେ ତ କାହିଁ ତର୍ଜମା ହେଉନି। ମୋର ସେଇ ବନ୍ଧୁମାନଙ୍କୁ ପ୍ରଶ୍ନ, ଆପଣମାନେ ଫାଷ୍ଟ ତମେ ତର୍ଜମା କରନ୍ତୁ, କୌଣସି ସରକାରକୁ ବ୍ଲେମ୍ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଡୁଗୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଟପିକକୁ। ଟପିକଟି ହେଲା, ବିଜେପି ସରକାର ସତରେ କ'ଣ ଲୋକମାନଙ୍କ ସହିତ ପ୍ରତାରଣା କଲା? କହିଥିଲା, ଇଲେକ୍ସନ ମୁଦାରେ ଦେଇଥିଲା, ତାଙ୍କ ମ୍ୟାନିଫେଷ୍ଟୋରେ ଦେଇଥିଲେ ଯେ ଆମେ ସରକାରକୁ ଆସିଲେ 300 ୟୁନିଟ୍ ବିଜୁଳି ବିଲ୍ ଫ୍ରି କରିବୁ ଆଉ ଭତ୍ତା 3000 ଦେବୁ, 80 ବର୍ଷର ଉର୍ଦ୍ଧ୍ୱମାନଙ୍କୁ 3500 ଟଙ୍କା ଦେବୁ। ଏଇଟା କ'ଣ ଲୋକମାନଙ୍କ ଭିତରେ ପ୍ରତାରଣା କଲା କି? ବିଜେପି ସରକାରକୁ ଆସିଗଲା ପରେ ଲୋକମାନଙ୍କ ମୁଦ୍ଦା ଭୁଲିଗଲା କି? ମୋର ଏଇଟା ବିଜେପି ସରକାରକୁ ପ୍ରଶ୍ନ ରହିବ ନିହାତି ଭାବରେ। ତାପରେ ଲୋକମାନଙ୍କ ମୁଦ୍ଦା ହିସାବରେ ଏ ଭିଡ଼ିଓଟି ବନୁଛି। ଲୋକମାନଙ୍କର ଇଚ୍ଛା ଯେ ଭତ୍ତା ଉପରେ ଭିଡ଼ିଓ ବନାଉ, 300 ୟୁନିଟ୍ ବିଜୁଳି କାହିଁକି ଆମକୁ ଫ୍ରି ମିଳୁନି, ଆ ଉପରେ ଭିଡ଼ିଓଟି ବନାନ୍ତୁ। ପ୍ରଥମେ ଷ୍ଟାର୍ଟିଂରେ ଆପଣଙ୍କୁ ଭତ୍ତା କେତେ ମିଳୁଥିଲା ଆଉ 25 ବର୍ଷ, ଦୀର୍ଘ 25 ବର୍ଷ ସରକାର ଆପଣଙ୍କୁ କାହିଁକି ସେଥିରେ ପ୍ରତାରଣା କରି ଚାଲିଥିଲା, ଆପଣଙ୍କୁ ଭତ୍ତା ବଢ଼ଉନଥିଲା, ତା ଉପରେ ଟିକେ ଟପିକଟି ଆରମ୍ଭ କରିବା। ଯିବା ପ୍ରଥମ ଟପିକ୍ କ'ଣ? ଭତ୍ତା 300 ଥିଲା, 300ରୁ ହେଲା କେତେ? 500। ଯେଉଁମାନେ 500 ପାଉଥିଲେ ସେମାନେ ପାଇବେ 700, ଯେଉଁମାନେ 700 ପାଉଥିଲେ ସେମାନେ ପାଇବେ 1200। ମାନେ 80 ବର୍ଷରୁ ଉର୍ଦ୍ଧ୍ୱ ସେମାନେ 1200 ପାଇବେ, ଯେଉଁମାନେ 80 ବର୍ଷ ଭିତରେ ସେମାନେ 700 ପାଇବେ। ବିଧବା ଲୋକ ତ ଜାଣି 500 ପାଉଛନ୍ତି। ଆଉ ଗୋଟେ ବିଧବା ଲୋକ 500 ଟଙ୍କାରେ ତାଙ୍କର କେତେ ଆର୍ଥିକ ତାକୁ ସହାୟତା ହେବ, ସେଟା ସରକାରମାନେ ଠିକ୍ ଅନୁଭବ କରିପାରୁଥିବେ। ମୋର ତ ଏ ସରକାର ପାଖରେ ଡିମାଣ୍ଡ ରହିବ, ଯଦି ଗୋଟେ ବିଧବା ମହିଳାକୁ ଆପଣ ଡାଇରେକ୍ଟ 3500 ଟଙ୍କା ଦିଅନ୍ତୁ, ତାର ଆଉ କିଏ ଅଛି ଯେ ରୋଜଗାର କରି ଆଣି ତାକୁ ଦେବ, ତା ସଂସାର ଚଳେଇବ? ମୋର ତ ପ୍ରଶ୍ନ ରହିବ। ବାକି ରହିଲା ଭିନ୍ନକ୍ଷମମାନେ, ଭିନ୍ନକ୍ଷମମାନଙ୍କୁ ବି 3500 ଦିଅନ୍ତୁ। ଆମ ସରକାର ଡିକ୍ଲେୟାର କଲେ, ମୋହନ ମାଝୀ ସରକାର ଡିକ୍ଲେୟାର କ'ଣ କଲେ ଯେ 80% ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ସେମାନଙ୍କୁ 3500 ମିଳିବ, ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ସେମାନଙ୍କୁ 3000 ମିଳିବ। ମୁଁ ତ ବିଗତ ମାନେ 5 ବର୍ଷର ଭିଡ଼ିଓ ପଛକୁ ନେଇଯିବି। ଲୋକମାନେ, ଭିନ୍ନକ୍ଷମ ରାଜରାସ୍ତାରେ ଆନ୍ଦୋଳନ କରୁଥିଲେ ସେଇ ଟାଇମ୍ରେ। ଆଜି ଯେଉଁ କର୍ମୀ ହୁଅନ୍ତୁ, ତାଙ୍କ ଦଳୀୟ କର୍ମୀ ହୁଅନ୍ତୁ କି ଯେଉଁ ସୋସିଆଲ ମିଡ଼ିଆର ବନ୍ଧୁମାନେ ହୁଅନ୍ତୁ, ସେମାନଙ୍କୁ କ'ଣ 5 ବର୍ଷ ତଳର ଭିଡ଼ିଓ ଦେଖାଯାଉନଥିଲା ଯେ ଯେତେବେଳେ ଭିନ୍ନକ୍ଷମ ରାଜରାସ୍ତାରେ ଆନ୍ଦୋଳନ କରୁଥିଲେ, ଆମ ଭତ୍ତା ଆମକୁ 2500 କରାଯାଉ? ସେ ତ 3000 ଡିମାଣ୍ଡ କରୁନଥିଲେ। ଭିନ୍ନକ୍ଷମ ଭାଇମାନେ, ଆମକୁ 2500 କରାଯାଉ, ସେତେବେଳେ କ'ଣ ଆପଣମାନଙ୍କୁ ଶୁଣାଯାଉନଥିଲା? ତାଙ୍କ ସ୍ୱରକୁ ଦବିଆ ଯାଉଥିଲା ନା କିଛି ମିଡ଼ିଆ ବନ୍ଧୁମାନେ ତାଙ୍କ ସ୍ୱରକୁ ଦବେଇ ଦେଉଥିଲେ, ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚେଇ ପାରୁନଥିଲେ? ଏଇଟା ମୋର ପ୍ରତ୍ୟେକ ଭାଇମାନଙ୍କୁ ପ୍ରଶ୍ନ ରହିଲା। ଦ୍ୱିତୀୟ କଥା, ଆମେ ଯଦି ପ୍ରଥମେ ଘରେ ପଶୁ ପଶୁ ଆମେ କହିବା ଯେ ଆମର ଟୋଟାଲ ପୁରା ନିଟ୍ ଆଣ୍ଡ କ୍ଲିନ୍ ଦରକାର, ତା ପାଇଁ ତ ପରିଶ୍ରମ କରିବାକୁ ପଡ଼ିବ, ତା ପାଇଁ ତ ସମୟ ଲାଗିବ। ଏ ସରକାର ବଜେଟରେ 3000 କୋଟି ଟଙ୍କା ବଢ଼େଇଲେ, ତାପରେ ତ ଧୀରେ ଧୀରେ ସମୟ ଲାଗିବ। ଆମେ ଯଦି କହିବା ଆରମ୍ଭରୁ ଆସୁ ଆସୁ ଆମକୁ 3500 ଦେଇଦିଅ, 3000 ଦେଇଦିଅ, ତାହେଲେ ଆଗକୁ ସେମାନେ କ'ଣ କରିବେ? ଆଗକୁ ସେମାନଙ୍କର ମୁଦ୍ଦା କ'ଣ ଥବ ଏ ଭତ୍ତାକୁ ନେଇକରି? ସେମାନେ କ'ଣ କରିବେ? ଡାଇରେକ୍ଟ ଯଦି ଦେଇଦେବେ ତ କ'ଣ କରିବେ ସେମାନେ? କ'ଣ କଲେ? ଆପଣ ଅପେକ୍ଷା କରନ୍ତୁ, ଠିକ୍ ଟାଇମ୍ରେ ଆମେ ଭତ୍ତା ଦେବୁ। ଆପଣ ଦେଖନ୍ତୁ, ଷ୍ଟାର୍ଟିଂରେ ଏବେ ଯେଉଁମାନେ 80% ଭିନ୍ନକ୍ଷମ ସେମାନଙ୍କୁ ଆମେ 3500 ଦେବୁ, ଯେଉଁମାନେ 80 ବର୍ଷ ଉର୍ଦ୍ଧ୍ୱ ସେମାନଙ୍କୁ 3000 ଟଙ୍କା ଦେବୁ। ଏଇଠି ମୋ ମନରେ ଦୁଃଖ ଲାଗିଲା, ଯେଉଁମାନେ ବିଧବା ମହିଳା ରହିଲେ ସେମାନେ କେତେ ପାଇବେ? ଯେଉଁ 1000 ପାଉଛନ୍ତି ସେଇ 1000 ପାଇବେ ନା 3000 ପାଇବେ କି 3500 ପାଇବେ? ଆଉ ଉପରେ ଟିକେ ସରକାର ଡିଟେଲରେ କ୍ଲାରିଫିକେସନ୍ ଆଣନ୍ତୁ। ମୋର ତ ମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ମୋର ସରକାରଙ୍କୁ ପ୍ରଶ୍ନ ରହିବ, ଅନୁରୋଧ ରହିବ ଯେ ଆପଣମାନେ ବିଧବା ଲେଡ଼ିଜ୍ ମାନଙ୍କ ଉପରେ ଟିକେ ତର୍ଜମା କରନ୍ତୁ। ସେମାନେ କେତେ ଟଙ୍କା ନେଲେ ଆଜିକା ଡେଟ୍ରେ ଭରଣ ପୋଷଣ କରିବେ? ସାମାନ୍ୟ ଯଦି ପରିବା ରେଟ୍ରେ ନିଆଁ ଲାଗିଲା, ସେମାନେ ପରିବା କିଣିବେ ନା ଘର ସଂସାର ଚଳେଇବେ ନା ସେମାନଙ୍କର ମେଡ଼ିକାଲ କଥା ବୁଝିବେ? ଆପଣମାନେ ଟିକେ ଆ ଉପରେ ତର୍ଜମା କରନ୍ତୁ, ସରକାରଙ୍କୁ ମୋର ଅନୁରୋଧ ରହିବ। ଖାସ କରି ମୋହନ ମାଝୀ ସରକାରଙ୍କୁ ଆମର ଆଶା, ଆ ଉପରେ ସରକାର କିଛି ପଦକ୍ଷେପ ନେବେ। ଦ୍ୱିତୀୟ ଟପିକ୍ କ'ଣ? କେଉଁମାନେ, ଯେଉଁମାନେ କମ୍ପ୍ଲେନ୍ କରୁଛନ୍ତି ଆସିକିରି, ସେମାନେ କେଉଁ କାହା ପ୍ରରୋଚନାରେ ଆସିକି କମ୍ପ୍ଲେନ୍ କରୁଛନ୍ତି କି ତାଙ୍କ ମନର କଥା କହୁଛନ୍ତି, ଆକ୍ରୋଶର କଥା କହୁଛନ୍ତି, ସେଇଟା ତ ଜଣାପଡ଼ିବ। ଆଉ କିଛି ଦିନ ଗଲା ପରେ ସେଇଟା ଜଣାପଡ଼ିବ। ଆଗକୁ ପଞ୍ଚାୟତ ଇଲେକ୍ସନ୍ ଆସୁଛି। ଲୋକଙ୍କର ଆକ୍ରୋଶ କେତେ ଅଛି ଭତ୍ତାକୁ ନେଇକରି, 300 ୟୁନିଟ୍ ବିଜୁଳି ବିଲ୍ ନେଇକରି କେତେ ଆକ୍ରୋଶ ଅଛି, ସେଇଟା ଜଣାପଡ଼ିବ। କିଛି ସୋସିଆଲ ମିଡ଼ିଆ ବନ୍ଧୁମାନେ ଆସି କ'ଣ କହିଲେ? 80 ବର୍ଷରୁ ଉର୍ଦ୍ଧ୍ୱ ଆପଣଙ୍କ ଗାଁରେ କେତେ ଅଛନ୍ତି? ଭାଇ, ମୋ ଗାଁରେ ତ ମିନିମମ୍ଟା 40ରୁ 50 ଲୋକ ଅଛନ୍ତି। ଆପଣ ଆସି ଇନକ୍ୱାରି କରି ଦେଖନ୍ତୁ। ଯଦି କହିବେ, ମୁଁ ତାଙ୍କ ତଥ୍ୟ ବି ଦେଇଦେବି। କିନ୍ତୁ ମୁଁ ଏଇଟା ତଥ୍ୟ ଦେଇଦେବି, ଆପଣଙ୍କ ଗାଁରେ 60 ବର୍ଷରୁ କମ୍ ଲୋକ ଭତ୍ତା ପାଉଛନ୍ତି। ଆପଣ ତାର ସଠିକ୍ ତଦାରଖ କରିଛନ୍ତି କି? ଭିନ୍ନକ୍ଷମ ନ ହେଇକିରି ଚଞ୍ଚକତା କରି ଭିନ୍ନକ୍ଷମ ସାର୍ଟିଫିକେଟ୍ କରିକିରି ସେମାନେ ଭତ୍ତା ପାଉଛନ୍ତି। ଓଡ଼ିଶା ସରକାରରେ ଏବେ ବି ଲୋକ ଅଛନ୍ତି, ପାଉଛନ୍ତି। ତା ଉପରେ ଡିଟେଲ୍ କେବେ କ୍ଲାରିଫିକେସନ୍ ନେଇଛନ୍ତି କି ମିଡ଼ିଆ ବନ୍ଧୁମାନେ ହୁଅନ୍ତୁ କି ସୋସିଆଲ ମିଡ଼ିଆ ଭାଇମାନେ ଅଛନ୍ତି ଯେଉଁମାନେ, ତା ଉପରେ ଟିକେ କ୍ଲାରିଫିକେସନ୍ ନିଅନ୍ତୁ। ମୁଁ ଏଇଟା କହିବାକୁ ଚାହୁଁଛି। ମୋର କହିବାର ଅର୍ଥ, ସେଇ ମିଡ଼ିଆ ଭାଇମାନେ ସେମାନେ ବି ଦେଖେଇଛନ୍ତି ସେମାନେ ଭିନ୍ନକ୍ଷମ ନୁହଁ, ସରକାର ଦଳରେ ରହି ଚଞ୍ଚକତା କରି ଭିନ୍ନକ୍ଷମ ପଇସା ଉଠାଉଛନ୍ତି। ଏବେକା ସରକାର ନୁହଁ, ପୂର୍ବ ସରକାରରେ ସେଇ ମିଡ଼ିଆ ଭାଇମାନେ ଦେଖେଇଛନ୍ତି। ମୋର ସେଇ ମିଡ଼ିଆ ଭାଇମାନଙ୍କୁ ପ୍ରଶ୍ନ, ଯେବେ ଆପଣମାନେ ଗୋଟେ ଅଲଗା ସରକାର ଉପରେ ଲାଞ୍ଛନା ଲଗାଉଛନ୍ତି, ମିଛ ପ୍ରତିକ୍ରିୟା ଦେଖାଉଛନ୍ତି, ଆପଣ ଟିକେ ଚିନ୍ତାଧାରା କରନ୍ତୁ। ଆପଣ ମିଡ଼ିଆରେ ବାଜିଥିଲା ଯେ ଦୀର୍ଘ ମାନେ ବାଡ଼ୁଅ ପିଲା ଭତ୍ତା କମୁଛନ୍ତି, ଭିନ୍ନକ୍ଷମ ନ ହେଇକି ସେମାନେ ଭିନ୍ନକ୍ଷମ ଭତ୍ତା ଉଠାନ୍ତି। ଟିକେ ତା ଉପରେ ଟିକେ ତର୍ଜମା କରନ୍ତୁ। ବାକି ରହିଲା 300 ୟୁନିଟ୍ ବିଜୁଳି ବିଲ୍, ଏଇଟା ତ ସରକାରଙ୍କୁ ମୋର ବି ଡାଇରେକ୍ଟ ପ୍ରଶ୍ନ ରହିବ ଯେ ସରକାର, ଆପଣ କହିଲେ ସାଥିର 300 ୟୁନିଟ୍ ମାଗଣା ବିଜୁଳି ବିଲ୍ କେବେ ଦେବେ? ମୁଁ କୌଣସି କମ୍ପାନୀ ଉପରେ ଲାଞ୍ଛନା ଲଗାଉନି। ଆଗରୁ ମିଟର ଠିକ୍ ଥିଲା। ଗୋଟେ ଘରେ ଗୋଟେ ଫ୍ୟାନ୍, ଗୋଟେ ଲାଇଟ୍, ଗୋଟେ ସାଧାରଣ ଗୋଟେ ଗରିବ ପରିବାରର ଯୋଡ଼େ ଫ୍ୟାନ୍, ଯୋଡ଼େ ଲାଇଟ୍ ସେ ଚଳେଇକି ତାର ମାସକୁ ବିଲ୍ ଆଉଥିଲା 80 ଟଙ୍କା, 60 ଟଙ୍କା ଭିତରେ। ଏବେ ସେଇ ଗରିବ ପରିବାର ଏବେ ମାସକୁ ବିଲ୍ ଦେଉଛନ୍ତି 350, 400, ଡିଜିଟାଲ ମଲ୍ଟିମିଟର ଲଗେଇକିରି। କ'ଣ ମିଟର ଟେମ୍ପରିଂ କରି ବିଲ୍ ବଢ଼ାଇ ଦିଆଯାଉଛି ନା? ଆଗରୁ ଯେଉଁ ଲାଇନ୍ ଜାଳୁଥିଲା, ଯେଉଁ ଯେତିକି କନଜମ୍ପସନ୍ ହେଉଥିଲା ମାସକୁ, ଏବେ ତ ସେତିକି କନଜମ୍ପସନ୍ ହେଉଛି, କିନ୍ତୁ 350, 400 ବିଲ୍ କ'ଣ ପାଇଁ ଆଉଛି? ତାର ଆପଣ ପୁରୁଣା ରେଟ୍ ଦେଖନ୍ତୁ ଯେ ସେସ୍କୋ ଯେତେବେଳେ ଥିଲା ତା ବିଲ୍ଟା ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ ବିଲ୍ଟା ଦେଖନ୍ତୁ। ସେଇ ଲୋକ, ସେମ୍ କନଜମ୍ପସନ୍, କିନ୍ତୁ କ'ଣ ପାଇଁ ଏବେ ତାର ଆସୁଛି 350, 400? ଆଗରୁ କ'ଣ ପାଇଁ 80 ଟଙ୍କା ହେଲା? ସେ ତ ବିଜୁଳି ବିଲ୍ ଚୋରି କରୁନଥିଲା। ଆଗରୁ ତ ବିଜୁଳି ବିଲ୍ ଏତେ ଚୋରି ହେଉନଥିଲା, ଏବେ ଯେତେ ଚୋରି ହେଉଛି, ଏବେ ଚୋରି ହେଉଛି ଡାଇରେକ୍ଟ। କ'ଣ ମୁଁ ତ ଭିଡ଼ିଓ ମାଧ୍ୟମରେ କହୁଛି, ମୁଁ ତ ଡାଇରେକ୍ଟ ପ୍ରୁଫ୍ ଦେବି। ଇଲେକ୍ଟ୍ରିକ୍ ବାଲାମାନଙ୍କୁ ଡାଇରେକ୍ଟ ପ୍ରୁଫ୍ ଦେବି, ସେମାନେ ମୋତେ ପଚାରନ୍ତୁ। ମୁଁ ତ ଭିଡ଼ିଓ ମାଧ୍ୟମରେ ଓପନ୍ ଚ୍ୟାଲେଞ୍ଜ ଦେଉଛି ଇଲେକ୍ଟ୍ରିକ୍ ବାଲାଙ୍କୁ। ଆପଣଙ୍କ ବନ୍ଧୁବାନ୍ଧବ ମାନେ ବିଜୁଳି ବିଲ୍ ଚୋରି କରୁଛନ୍ତି, ଆପଣମାନେ କିଛି କରିପାରୁନାହାନ୍ତି। ଆପଣମାନେ ଟାଟାରେ ଅଛନ୍ତି ହୁଏତ ସତ। ମୋ ଗାଁରେ ଆପଣଙ୍କ ବନ୍ଧୁବାନ୍ଧବ ମାନେ ଇଲେକ୍ଟ୍ରିକ୍ ମିଡ଼ିଆ ଚୋରି କରୁଛନ୍ତି, ଆପଣମାନେ କେତେ ସାହାଯ୍ୟ କରୁଛନ୍ତି? ଆପଣମାନେ ତାଙ୍କୁ ଡାଇରେକ୍ଟ ସାହାଯ୍ୟ କରୁଛନ୍ତି ଓପନଲି। କମ୍ପ୍ଲେନ୍ ଲେଖିଦେଲା ପରେ ମଧ୍ୟ ସେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି। କାହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି? କେବଳ ଗରିବ ଗୁରୁବାମାନଙ୍କରେ ଆପଣ ଆକ୍ରୋଶ ନେବେ। 350 ବିଲ୍ ମାନେ ଆମେ ଆସିବୁ ବୋଲର ଲଗାଇକି, ଆପଣ ବିଲ୍ ଦେବାକୁ ବାଧ୍ୟ। ଆପଣମାନେ ଜାଣିପାରୁଛନ୍ତି ତ ଗୋଟେ ଗରିବ ଉପରେ କେତେ ନିର୍ଯାତନା ଲଗାଉଛନ୍ତି ଆପଣ, କେତେ କଷ୍ଟ ତାକୁ ମାନସିକ ଶାରୀରିକ ଦେଉଛନ୍ତି। ମୁଁ ତ ଏଇଟା ସରକାରମାନଙ୍କୁ ଡାଇରେକ୍ଟ, ଆମର ଓଡ଼ିଶା ସରକାର ମୋହନ ମାଝୀ ସରକାରଙ୍କୁ ମୁଁ ଡାଇରେକ୍ଟ କହିବି ଯେ ଆପଣ ଥରେ ଗ୍ରାଉଣ୍ଡ ଲେବୁଲରେ ଇଲେକ୍ଟ୍ରିକ୍ ଉପରେ କେତେ ପରିମାଣର ଅଭିମାନ ଚାଲିଛି ତା ଉପରେ ଟିକେ ତର୍ଜମା କରାଯାଉ। ଆପଣ 300 ୟୁନିଟ୍ ମାଗଣା ବିଲ୍ ଆମର ଦରକାର ନାହିଁ। ଆମର ସେଇ 80 ଟଙ୍କା ଦରକାର। ଆମର ସେଇ ଗରିବମାନଙ୍କର 80 ଟଙ୍କା ବିଲ୍ ଦରକାର। ଆଜିକା ଡେଟ୍ରେ ଯୋଡ଼େ ଲାଇଟ୍, ଯୋଡ଼େ ଫ୍ୟାନ୍ରେ ସେମାନେ କହୁଥିଲେ ମାସକୁ 80 ଟଙ୍କା ନା ଦେଉଥିଲେ, ଆଜି ରେଟ୍ରେ ସେମାନେ 350, 400 ଦେଉଛନ୍ତି। ସରକାର ଆ ଉପରେ ଟିକେ ତର୍ଜମା କରନ୍ତୁ। ମିଟର ଟ୍ୟାମ୍ପରିଂ ହେଉଛି କି? ତାହେଲେ ଆପଣଙ୍କୁ 300 ୟୁନିଟ୍ ଛାଡ଼ି ଦେବାକୁ ପଡ଼ିବନି, ଗୋଟେ ଗରିବ ପରିବାର ଛାଡ଼ିବାକୁ ପଡ଼ିବନି। ଆପଣ ଦେଖନ୍ତୁ, ଗାଁ ଗହଳିରେ ଯେତେକ ମଠ ମନ୍ଦିର ଅଛି, ସେଠି ତ ଭଲ ମିଟର ଲଗେଇ ବିଲ୍ ନେଇ ଯାଉଛନ୍ତି, କିନ୍ତୁ ଇଲିଗାଲରେ ଆପଣଙ୍କର ସମ୍ପର୍କରେ ଯେଉଁମାନେ ଟାଟାରେ ଚାକିରି କରନ୍ତି, ସେମାନେ ଇଲିଗାଲ ଲାଇନ୍ ନେଇ ଜାଳିବେ, ବାଇପାସରେ ଚଲେଇବେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ କରାଯିବନି। ଆମେ ବାର ବାର ଗୋଟେ ଅଭିଯୋଗ କରୁଛୁ ଇଲେକ୍ଟ୍ରିକ୍ ମିଡ଼ିଆ ନେଇକି। ମୁଁ ଆମ କାକଟପୁର ଅଫିସରେ ବାର ବାର ମୁଁ ଗୋଟେ ଅଭିଯୋଗ କରୁଛି, କିନ୍ତୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ କରାଯାଉନି। ପୂର୍ବ ସରକାରରେ ପଲିଟିସିଆନ ଲୋକମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାନି, କିନ୍ତୁ ଗରିବ ଗୁରୁବା କୋଉଠି ଗୋଟେ ଧାନ ଚାଷ କଲେ ତାଙ୍କ ଉପରେ ରେଟ୍ କରାଗଲା। 5,000 ଟଙ୍କା, 10,000 ଟଙ୍କା, 50,000 ଟଙ୍କା ବନ୍ଧୁ ଆପଣ ଫାଇନ୍ କଲେ। କ'ଣ ପାଇଁ ଫାଇନ୍ କଲେ? ଓ ସରକାରରେ ଆପଣଙ୍କର ଦବଦବା ଥିଲା, ଆପଣ ଯାହା ଚାହୁଁଥିଲେ ତାହା କରୁଥିଲେ। କିନ୍ତୁ ଏବେ ଯଦି ସେ ସରକାର କହନ୍ତି 300 ୟୁନିଟ୍ ବିଲ୍ ଛାଡ଼ କରିଦେବେ ବୋଲି, ହେଇନି, ହବ ଆଗକୁ, ସେମାନଙ୍କ ସ୍କୋପରେ ଅଛି, ସେମାନେ କରିବେ। ଆମର ତ ଆଶା ଅଛି, ଗରିବ ଗୁରୁମାନଙ୍କର ବହୁତ ଆଶା ଅଛି ମୋହନ ମାଝୀ ସରକାର ଉପରେ। କାହିଁକିନା ଯିଏ ତଳୁ ଝୁଣ୍ଟିକିରି ଉଠିକିରି ଯାଇଛି, ସିଏ ଜାଣିଛି ଗରିବର ମହତ୍ଵ କ'ଣ। ନବୀନ ବାବୁ କେବେ ତଳୁ ଉଠି ଯାଇନାହାନ୍ତି। ସେ ବଡ଼ ବଡ଼ ପଦବୀରେ ଥିଲେ, ଆସିକିରି ଅଛନ୍ତି ସରକାର, ତାପରେ ସରକାରକୁ ଆସିଲେ, ବଡ଼ ନେତା ମନ୍ତ୍ରୀ ଥିଲେ, ଫାଷ୍ଟ ମନ୍ତ୍ରୀ ଥିଲେ, ତାପରେ ଆସି ମୁଖ୍ୟମନ୍ତ୍ରୀ ହେଲେ। ସେ କେବେ ଗରିବମାନଙ୍କ ଦୁଃଖ ବୁଝିପାରିବେନି? ବାର ବାର ମୁଁ ଭିଡ଼ିଓ ବନାଉଛି। କିଛି ଭାଇମାନଙ୍କୁ ଏ ଭିଡ଼ିଓଟି ଖରାପ ଲାଗିପାରେ ହୁଏତ, କି ଇଏ ପର୍ଟିକୁଲାର ଗୋଟେ ଦଳକୁ ନେଇ ସପୋର୍ଟ କରି ଭିଡ଼ିଓ ବନାଉଛି। ନାଇଁ, ଆପଣମାନେ ପର୍ଟିକୁଲାର ହକ୍ ଦେଖନ୍ତୁ, ସେ ଭତ୍ତା ଦେଖନ୍ତୁ କି ଲାଇନ୍ ବିଲ୍ ଦେଖନ୍ତୁ। ମୁଁ ଆପଣମାନଙ୍କୁ କହୁଛି, 25 ବର୍ଷ ଭିତରେ ଯଦି ଆପଣଙ୍କ ଭତ୍ତା 1200ରେ ସୀମିତ ରହିପାରିଲା, ଆପଣମାନେ 3 ମାସରେ କେମିତି ଭାବିପାରୁଛନ୍ତି 3,500 ଭତ୍ତା ନେବେ ବୋଲି? 60 ବର୍ଷରୁ ଉର୍ଦ୍ଧ୍ୱ ଆପଣମାନେ କେମିତି ଜାଣିପାରିଲେ? ଗୋଟେ ସରକାର ଚଳେଇବା କେତେ କଷ୍ଟକର କଥା, ଆପଣ ଟିକେ ଚିନ୍ତାଧାରା କରନ୍ତୁ, ତାପରେ ଆସି ମିଡ଼ିଆରେ ହାବୁ ହୁଅନ୍ତୁ, ସେଇଟା ଶୋଭା ଲାଗିବ। ଯଦି କିଛି ଇଲେକ୍ଟ୍ରିକ୍ ଭାଇମାନେ ମୋ ଭିଡ଼ିଓକୁ ଦେଖନ୍ତି, ମୋର ଡାଇରେକ୍ଟ ସେମାନଙ୍କୁ ପ୍ରଶ୍ନ ରହିବ, ଆପଣ ଇଲେକ୍ଟ୍ରିକ୍ ଚାକିରି କଲା ପରେ ଆପଣ ପରିବାର ଫ୍ରିରେ ଲାଇନ୍ ଜାଳୁଛନ୍ତି କି? ଆପଣ ବନ୍ଧୁବାନ୍ଧବ ଫ୍ରିରେ ଲାଇନ୍ ଜାଳୁଛନ୍ତି କି? ମୋ କଥା ଖରାପ ଭାବନ୍ତୁନି। ଆପଣ ଆସନ୍ତୁ, ମୁଁ ଡାଇରେକ୍ଟ ପ୍ରୁଫ୍ ଦେଇଦେବି। ଯଦି ପ୍ରୁଫ୍ ନ ଦେଖେଇ ପାରିବି, ମୁଁ ଭିଡ଼ିଓ ମାଧ୍ୟମରେ ଜବାବ ଦେଉଛି। ମୁଁ ଭିଡ଼ିଓ ଡାଇରେକ୍ଟ ପ୍ରୁଫ୍ ଦେଇପାରିବି। ଏ ମାଧ୍ୟମରେ ଆମେ କାକଟରୁ ଜଣେଇଲା ପରେ ବି କ'ଣ ତା ରିପ୍ଲାଏ କାହିଁ କିଛି ନାହିଁ। ଆମର ଏଠି ଲାଇନ୍ ଯଦି କଟୁଛି, ଚାଲିଲା, ଯଦି କଟିଲା ଚାଲିଲା, ତାର ଆଉ ଲାଇନ୍ ଆସିବାର ସୀମା ନାହିଁ। କ'ଣ ଆମ 300 ୟୁନିଟ୍ ବିଜୁଳି ବିଲ୍ ଛାଡ଼ିଗଲା, ଆମେ କ'ଣ କରିବୁ ତାକୁ ନେଇକରି? ମିଟରରେ ତ ଟେମ୍ପରିଂ ହେଇକରି ଆମର 80 ଟଙ୍କା ବିଲ୍ ଆସୁଥିବା ବିଲ୍କୁ 350, 400 ଆମେ ଦେଉଛୁ। ଆମର ଲାଭ କ'ଣ ହେଉଛି? ସରକାରଙ୍କ ପାଖରେ ଏଇଟା ମୋର ପ୍ରଥମ ମୁଦ୍ଦା ରହିବ। ମୁଁ ସରକାରଙ୍କ ପାଖରେ ବି ଏଇଟା ଲିଖିତ ଆକାରରେ ଅଭିଯୋଗ କରିବି। କିଛି ଭାଇମାନଙ୍କୁ ହୁଏତ ଭିଡ଼ିଓ ଖରାପ ଲାଗିପାରେ। ମୋର କୌଣସି ଦଳକୁ ସପୋର୍ଟ କରିବାର ନାହିଁ, କୌଣସି ସରକାରଙ୍କୁ ସପୋର୍ଟ କରିବାର ନାହିଁ। ମୋର ମତ ଯେଉଁ ଗୋଟାକ ବିଗତ ଦିନରେ ଘଟିଯାଇଛି, ଯେବେ ଏବେ ଯେଉଁଟା ଏଇଟା ଘଟୁଛି, ମୁଁ ସେଇ ଜିନିଷଟା ହିଁ କହୁଛି। ଆପଣମାନଙ୍କର ଦଳୀୟ କର୍ମୀ, ବିଗତ ଦିନରେ ଦଳୀୟ କର୍ମୀ ସିଏ ଧାନ କରିବେ, ତାଙ୍କର ଲାଇନ୍ ବିଜୁଳି ଫ୍ରି। ସିଏ ଯାହା କରିବେ ତାଙ୍କର ଫ୍ରି। ସିଏ ତାଙ୍କର ଭିନ୍ନକ୍ଷମ ନ ହେଇକି ଭତ୍ତା କରି ନେଇଯିବେ ଚଞ୍ଚଳ ସହିତ, ସେଇଟା ବି ଚଳିବ। କିନ୍ତୁ ଏବେ ସେଇଟା ବାଧୁଛି ଆପଣଙ୍କୁ। ଆଉ ମୁଦ୍ଦା ନାହିଁ। ଜନସମ୍ପର୍କ ପଦଯାତ୍ରା କଲେ ସେ ଆପଣଙ୍କୁ, ମୁଁ ତ ଯଦି ଗାଁ ଗହଳିରେ ଗୋଟେ କର୍ମୀ, ସାଧାରଣ ଗୋଟେ ମାନେ ଗାଁ ଗହଳିରେ ଗୋଟେ ପିଲା ହେଇକିରି ମୁଁ ଯଦି ଆପଣମାନଙ୍କୁ ଏତେ ପ୍ରଶ୍ନ କରିପାରୁଛି ସୋସିଆଲ ମିଡ଼ିଆରେ ଆସିକିରି, ତାହେଲେ ଗାଁ ଗହଳିରେ ଯେଉଁମାନେ ଥିବେ, କୁଜି ନେତା ହୁଅନ୍ତୁ, ଯେଉଁମାନେ ଆକ୍ରୋଶ ହେଇକି ରିଲେଟିଭ୍ ମିଡ଼ିଆ ଆକ୍ରୋଶ ହେଇ ଅଛନ୍ତି କି ଯେଉଁମାନେ ଭତ୍ତା ପାଉନାହାନ୍ତି ଆଉ ଉପଯୁକ୍ତ ବୟସ ସେମାନେ ପାଉନାହାନ୍ତି, ସେମାନଙ୍କୁ ଦେଖନ୍ତୁ। ସିଏ ମୋ ଦଳର ମାନେ ମୁଁ ତାର ଚଞ୍ଚଳ ଭତ୍ତା କରେଇଦେବି, ସିଏ ଅଲଗା ଦଳର ମୁଁ ତାର ଭତ୍ତା କରେଇଦେବିନି। ଏ ମାନସିକ ଯେପର୍ଯ୍ୟନ୍ତ ମାନେ ନେତାମାନଙ୍କ ମୁଣ୍ଡରେ ଅଛି, ସେ ପର୍ଯ୍ୟନ୍ତ ଦେଶ କେମିତି ଆଗକୁ ଯିବ? ଦେଶ ତ ଯିବ, ଆମେ ପଞ୍ଚାୟତ କେମିତି ଆଗକୁ ଯିବ? ବ୍ଲକ କେମିତି ଆଗକୁ ଯିବ? ଆପଣମାନେ କିଏ ନେତା ହେଇଛନ୍ତି କର୍ମୀକି ଫୋନ୍ କରି ସୋଦାସୋଦି କରିବେ? ଆପଣ ସାଧାରଣ ଯଦି ଗୋଟେ କମେଣ୍ଟକୁ ମାନେ ସତ୍ସାହସ ନାହିଁ ତାକୁ କ୍ଷମତା ଭେଦ କରିବା ପାଇଁକା, ଆପଣ କର୍ମୀକି ଫୋନ୍ କରି କ'ଣ କହିବେ? ତୁ କେଉଁ ଦଳରେ ଅଛୁ? ତୁ କିଏ? ଏବେ ତୋର ଅସ୍ତିତ୍ୱ କ'ଣ? ଏମିତି ବି ନେତା ଅଛନ୍ତି, ଫୋନ୍ କରି କହୁଛନ୍ତି କର୍ମୀମାନଙ୍କୁ। ଆମେ ଚାହିଁଲେ ତତେ ପୁରା, ଆମେ ପଦାଧିକାରୀ ଏବେ ଅଛୁ। ଇଏ କ'ଣ ବିଜେ ଗୁଣ୍ଡାରାଜ ଚାଲିଛି କି? ଇଏ ସେ ସରକାର ଥିଲା। ଆପଣଙ୍କର ନୈତିକତା ନାହିଁ। ଆପଣ କ'ଣ କର୍ମୀକି ଉଦାହରଣ ଦେବେ? ଗ୍ରାସ୍ ଲେବୁଲ୍ରେ କର୍ମୀକି ଆପଣ କ'ଣ ଧମକ ଦେବେ? ଆପଣ କିଏ? ଯିଏ ମାସକ ଭିତରେ 10ଟା ଦଳ ବଳାଏ, ଆପଣ ସେଇ? ଆପଣଙ୍କ ଗୁଣ୍ଡା କିଛି ଲାଳସା ପାଇଁକରି ସିଏ ଧମକି ଦେବେ? ସେ ସରକାର ଥିଲା, ଧମକି ଦେଇକି ଲୋକ ଡରି ଯାଉଥିଲେ। ଏ ଆପଣ ସାଧାରଣତଃ ଯଦି ଗୋଟେ କର୍ମୀକି ଯାହାକୁ ଫୋନ୍ କରି ଧମକିବାକୁ ଚେଷ୍ଟା କରିବେ, ରେକର୍ଡ଼ିଂ ଅଛି। ଏବେ ସରକାର ମାନ୍ୟତା ଦେଇ ସାରିଲେଣି ରେକର୍ଡ଼ିଂ ଉପରେ। ଆପଣ ଏମିତି କ'ଣ ହେଇଗଲେ କି? ସରକାରଠୁ ଉଦ୍ଧାର ହେଲେ କି? ସରକାର ଚାହିଁଲେ ଆପଣଙ୍କ ପଦବୀକୁ ବି ଉପାଡ଼ି ଫୋପାଡ଼ି ଦେଇପାରିବ। ଆପଣ କ'ଣ ଧମକ ଦେବେ ଲୋକମାନଙ୍କୁ? ଆପଣ କ'ଣ ଧମକେଇବେ ଲୋକମାନଙ୍କୁ? ଆମେ ଚାହିଁଲେ ବହୁତ କିଛି କରିଦେବୁ। ଆପଣ କ'ଣ କରିଦେବେ? ଆଜି ପଦବୀ ଅଛି ଆପଣଙ୍କର, କାଲି ସକାଳେ ପଦବୀ ନଥିବ। ତାପରେ କାଲି ସକାଳେ ଆପଣ କ'ଣ କରିବେ? ସେଇ ଲୋକଙ୍କ ପାଖରେ ବୁଲିବେ ତ? ଆପଣଙ୍କର ତାପରେ କ'ଣ ହେବ ଅବସ୍ଥା? ଜନସାଧାରଣ ତ ସେଇଟାକୁ ଦେଖନ୍ତୁ। ଆପଣ ଏତେ ପଦବୀ ଲୋଭରେ ଘମଣ୍ଡି ହେଇଯାଆନ୍ତୁନି। ଲୋକ ଚିହ୍ନନ୍ତୁ, ତାହେଲେ ଯାଇ ନେତା କହିବେ। ଯେଉଁମାନେ କହୁ ନେତା ବୋଲି, ନେତାଙ୍କର ଦଳ ଦରକାର ନାହିଁ। ଆପଣ କ'ଣ ପାଇଁ ଆଜି ଆପଣଙ୍କ ସ୍ୱାର୍ଥ ଅଛି, ଆଜି ଏ ଦଳରେ, କାଲି ସେ ଦଳରେ, ପରଦିନ ସେ ଦଳରେ? ଆପଣ କିଏ ନେତାରେ ତାହେଲେ ଯାଆନ୍ତି? ଆପଣ କ'ଣ କର୍ମୀକି ପ୍ରଶ୍ନ କରିବେ? ସାଧାରଣ ଗୋଟେ ଗ୍ରାସ୍ ଲେବୁଲ୍ର କର୍ମୀ ପଚାରିବେ କ'ଣ? ସେମାନେ କେତେ କଷ୍ଟ ସହିକିରି ଅଛନ୍ତି, ସେମାନଙ୍କୁ ଆପଣ ଏବେ କୋଶ୍ଚିନ୍ କରିବେ? ଆପଣଙ୍କ ଏଗନେଷ୍ଟରେ ବେଳା ବି ସରକାର ପର୍ଯ୍ୟନ୍ତ ବି ଏ କଥା ପହଞ୍ଚିପାରେ। ଏଇଟା ଭଲସେ ମନେ ରଖନ୍ତୁ। ଆପଣ ନେତା କର୍ମୀକି ଠିକ୍ ମାନ୍ୟତା ଦିଅନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ବନେଇବି କର୍ମୀ ବଡ଼ କି ନେତା ବଡ଼। ସେଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପୋଲ୍ ଖୋଲିବି, ଆପଣମାନେ କେମିତି କର୍ମୀମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଉପରମାନଙ୍କ ନେତାମାନଙ୍କ ପାଖରେ ପହଞ୍ଚେଇବି ଏ ଭିଡ଼ିଓ। ବେଳେବେଳେ ରାଜ୍ୟସ୍ତରରେ ସ୍ୱର ଉତ୍ତୋଳନ କରିବି। ସୋସିଆଲ ମିଡ଼ିଆରେ ସମସ୍ତଙ୍କର ମନ୍ତବ୍ୟ ଅଛି ଦେବାର। ଗ୍ରାସ୍ ଲେବୁଲ୍ର ଗୋଟେ କର୍ମୀ ହଉ କି ଯାହା ହଉ, ଆପଣ କ'ଣ କହିବେ? ସେ ଯୁଗ ଗଲାଣି। ଏବେ ପୁରା ଅଲଗା ସରକାର, ଉପରେ ମୋଦି, ଓଡ଼ିଶାରେ ମୋହନ ମାଝୀ ସରକାର। ଆପଣ ତାଙ୍କୁ ଟିକେ ଧ୍ୟାନ ଦିଅନ୍ତୁ, ସରକାରକୁ ଟିକେ ଡରନ୍ତୁ। ସରକାରଙ୍କ କାନକୁ ଏ କଥା ଯାଇନି। ଛାଡ଼ନ୍ତୁ, ଏଇଟା ପର୍ସନାଲ ହେଇଗଲା। ଏବେ ଆମର ମୁଦ୍ଦା ଥିଲା କ'ଣ? 3500 ଭତ୍ତା ଆଉ ଇଲେକ୍ଟ୍ରି ବିଲ୍। ଇଲେକ୍ଟ୍ରି ଚାଲିଛି ଯେଉଁ ଦୁର୍ନୀତି ଆପଣମାନେ ତ ଜାଣିଲେ। ଭତ୍ତାରେ ଯେତି 25 ବର୍ଷ ଶାସନ ଭିତରେ ତ ଆପଣ ଜାଣିଲେ ଆପଣମାନଙ୍କୁ କେତେ କଷ୍ଟ ହଇରାଣ କରି ରଖାଯାଉଥିଲା। 25 ବର୍ଷ ଭିତରେ 3500 ହିଁ ପାଉନଥିଲା। ବିଜେପି ସରକାର ଆସିକିରି 80%ରୁ ଭିନ୍ନକ୍ଷମମାନଙ୍କୁ 3500 ପ୍ରଦାନ କଲେ, ଆଉ 80 ବର୍ଷ ଉର୍ଦ୍ଧ୍ୱମାନଙ୍କୁ 3000 ପ୍ରଦାନ କଲେ। ମୋର ତ ଭିଡ଼ିଓ ମାଧ୍ୟମରେ ମୋହନ ମାଝୀ ସରକାରଙ୍କୁ ପର୍ସନାଲିଟି ମୋର ଅନୁରୋଧ ରହିବ କି ବିଧବା ମହିଳାମାନଙ୍କ ପ୍ରତି ଆପଣମାନେ କିଛି ନହେଲେ ସେମାନଙ୍କୁ ଆର୍ଥିକ ସହାୟତା 3500 ଦିଅନ୍ତୁ ମାସିକ। ଯେଉଁ ଭତ୍ତା ଦେଉଛନ୍ତି, 3500 ଦେଲେ ତାଙ୍କର ଟିକେ ସଶକ୍ତ ସୁଦୃଢ଼ ହେବ। ବାକି କିଛି ନେତା ତ ଏମିତି ଅଛନ୍ତି, ଭତ୍ତା ପାଇଁ ବି କହିକିରି ବି 5000 ଖାଇ ନେଉଛନ୍ତି, 2000 ବି ଖାଇ ନେଉଛନ୍ତି। ଏମିତି ନେତା ବି ଅଛନ୍ତି। ଆଉ କ'ଣ କହିବି? ଯଦି ଇଲେକ୍ଟ୍ରିକ୍ ବେଲା କିଛି ଆସି ପ୍ରୋବ୍ଲେମ୍ କରୁଛନ୍ତି, ସେ ନେତାମାନେ ଡାଇରେକ୍ଟ ଫୋନ୍ କରୁଛନ୍ତି, ସିଏ ଆମ ଦଳୀୟ ନୁହଁ, ଆପଣ ତାଙ୍କ ଉପରେ ଆକ୍ସନ୍ ନିଅନ୍ତୁ। ଏ ଦଳ ଆସୁଛି କାହିଁକି? ଆପଣ ଗୋଟେ ପଦ ପଦବୀରେ ବସିଛନ୍ତି। ମୋର ନେତାମାନଙ୍କୁ ଅନୁରୋଧ ରହିବ, ମୋର ପର୍ସନାଲିଟି କିଛି ନେତାମାନଙ୍କୁ ଅନୁରୋଧ ରହିବ କି ଆପଣମାନେ ଆପଣଙ୍କ ପଦ ମର୍ଯ୍ୟାଦାର କ୍ଷୁଣ୍ଣ କରନ୍ତୁନି, ଅପବ୍ୟବହାର କରନ୍ତୁନି। ଆଜି ପଦ ଅଛି, କାଲି ନଥିବ ହୁଏତ, କିନ୍ତୁ ଆପଣମାନେ ଭାଇଚାରା ହିସାବରେ ଆମେ ରହିବା ନା, ସେଇଟା ଟିକେ ଦେଖନ୍ତୁ। ଦ୍ୱିତୀୟ କଥା, ସୋସିଆଲ ମିଡ଼ିଆରେ ଯେଉଁ ଭାଇମାନଙ୍କୁ ଆସିକିରି ମାନେ ସିଏ ତା ବିରୁଦ୍ଧରେ କହୁଛି, ତା ବିରୁଦ୍ଧରେ କହୁଛି, ଭାଇ, ଆମେ ସୋସିଆଲ ମିଡ଼ିଆରେ ଆସିଛେ, ସମାଜକୁ କିଛି ଆମେ ବାର୍ତ୍ତା ଦେଉଛେ। ଆମେ ଖରାପ ବାର୍ତ୍ତା ଦେବା ନାହିଁ, ଖରାପ କଥା କିଛି କହିବା ନାହିଁ, କାହା ମାନେ କାହାର ମାନହାନି ହେବନି। ଆମେ ଏମିତି କିଛି କଥା କହିବା, ଯେଉଁ ଜିନିଷ କହିବା ସତ କହିବା, କିଛି ପ୍ରୁଫ୍ ଦେଇ କହିବା। ମୁଁ ତ ଯେଉଁ ମୁଁ ଭିଡ଼ିଓ ମାରିବ, ଯେଉଁ ନେତା ବିରୁଦ୍ଧରେ କହିଲି, ମୋ ପାଖରେ ସଠିକ୍ ପ୍ରୁଫ୍ ଅଛି, ରେକର୍ଡ଼ିଂ ଅଛି। ବାକି ରହିଲା ଟାଟାର କିଛି ନେତା, ଟାଟାର କିଛି ଅଛନ୍ତି କର୍ମୀ, ଯେଉଁମାନେ ପୋଷ୍ଟିଂ ଅଛନ୍ତି, କିନ୍ତୁ ତାଙ୍କ ବନ୍ଧୁବାନ୍ଧବ ମାନେ ଏଠି ଭରପୁର ଫାଇଦା ନେଉ, ତାର ଭିଡ଼ିଓ ମୋ ପାଖରେ ପ୍ରୁଫ୍ ବି ଅଛି। ଆମେ କମ୍ପ୍ଲେନ୍ କରୁଛୁ, କମ୍ପ୍ଲେନ୍ ରଖାଯାଉନି, ତାର ବି ଏଫଆଇଆର୍ କପି ମୋ ପାଖରେ ବି ଅଛି। ବାକି ରହିଲା ଭତ୍ତା, ଯଦି ଆପଣମାନେ ଚାହିଁବେ ଦେଖିବା ପାଇଁକା, ମୁଁ ଭିଡ଼ିଓ ମାଧ୍ୟମରେ ପ୍ରୁଫ୍ ଦେଉଛି, ମୁଁ ଏଇଟା ଦେଖେଇଦେବି। ଭିନ୍ନକ୍ଷମ ନୁହଁ, କିନ୍ତୁ ଭିନ୍ନକ୍ଷମ ଭତ୍ତା ଉଠାଉଛନ୍ତି। 100% ମୁଁ ଏଇଟା ପ୍ରୁଫ୍ ଦେଖେଇଦେବି। ସେତେବେଳେ ତାଙ୍କ ସରକାର ଓ ତାଙ୍କ ଦଳୀୟ କର୍ମୀ ଥିବାରୁ ଏଇଟା କରିନେଇଛନ୍ତି। ତେଣୁକରି ଆପଣ ଚିନ୍ତାଧାରା କରନ୍ତୁ, ମାନେ ମାନେ ଲୋକ ମଧ୍ୟ କେତେ ଆକ୍ରୋଶ ଥିଲା, ସେ ଆକ୍ରୋଶ ପରିଣାମଟା ଏବେ ସରକାର ବଦଳିଛି ନା କି? ଆମେ ସାଧାରଣ ଗୋଟେ ସରକାର ଚୁଜ୍ କରିଛେ ଭତ୍ତା ପାଇଁ, ଆଳୁ ପାଇଁ, ପିଆଜ ପାଇଁ, ଡାଲି ପାଇଁ, ଏଇଟା ପାଇଁ ନୁହଁ। କିଛି ତ ଗୋଟେ ମାନେ ଚିନ୍ତା ଦରକାର। ଆପଣ ଦେଖନ୍ତୁ ଯେତେ ଦୁର୍ନୀତି ହେଇଛି। ଟପିକ୍ ଛାଡ଼ି ମୁଁ ଅଲଗା ଟପିକ୍ ଗଲି, ସେଇଟା ନେକ୍ସଟ ଭିଡ଼ିଓରେ ମୋର ନେବି। ନେକ୍ସଟ ଭିଡ଼ିଓ ତ ମୁଁ ନିହାତି ଭାବରେ ଆସିବ, ନେତା ବଡ଼ ନା କର୍ମୀ ବଡ଼। ମୁଁ ଏଠି କିଛି ନେତାଙ୍କର ପୋଲ୍ ଖୋଲିବି, ପୁରା ପ୍ରୁଫ୍ ଦେଇ ପୋଲ୍ ଖୋଲିବି। ରହୁଛି, ଜୟ ଜଗନ୍ନାଥ।